ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ଗ୍ରାମ ପଞ୍ଚାୟତ ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ ଡଙ୍ଗରପଡ଼ାରେ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଦଶମ ଶ୍ରେଣୀର ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ ଆଜି ସ୍କୁଲ ଖୋଲାଯାଇଛି। ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀମାନେ କୋଭିଡ ନିୟମ ମାନି ଆଜି ସ୍କୁଲକୁ ଆସିଥିଲେ। ସେମାନେ ଆସିବା ପରେ ସ୍କୁଲରେ ସାନିଟାଇଜେସନ ଏବଂ ହ୍ୟାଣ୍ଡୱାସରେ ହାତ ଧୋଇ ଏବଂ ମାସ୍କ ପିନ୍ଧି ସ୍କୁଲରେ ପ୍ରବେଶ କରିଥିଲେ। ଥର୍ମାଲ ସ୍କ୍ରିନିଂ ମଧ୍ୟ କରିଥିଲେ। ଏଥିରେ ଦେଉଳିର ସରପଞ୍ଚ ଲିଲି ସାମଲ ଏବଂ ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଖାଡ଼ଙ୍ଗାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଅନଲାଇନ୍ରେ ଯେଉଁ ପାଠ ପଢା ହେଉଥିଲା ସମସ୍ତେ ସବୁ ପିଲା ଉପଯୋଗୀ ହୋଇପାରୁନଥିଲେ। ଯେତିକି ପିଲା ବି ଅନଲାଇନ୍ରେ ଯୋଗ ଦେଉଥିଲେ ନେଟୱାର୍କ ପ୍ରୋବ୍ଲେମ୍ ସକାଶେ ବି ବହୁତ ଅସୁବିଧା ହେଉଥିଲା। ଏବେ ଅଫଲାଇନ୍ରେ ପାଠ ପଢା ହେବାରୁ ଆମେ ମାନେ ସିଧାସଳଖ ଶିକ୍ଷକଙ୍କ ସହିତ ଆମର ଡାଉଟ୍ କ୍ଲିୟର କରିପାରୁଛୁ। କୋଭିଡ୍ 19ର ଗାଇଡ୍ଲାଇନ୍ ଅନୁସାରେ ଆମେ ଦୂରତା ଲକ୍ଷ୍ୟ କରୁଛୁ, ମାସ୍କ ପିନ୍ଧୁଛୁ, ସାନିଟାଇଜର କରୁଛୁ, ମାନେ 6 ଫୁଟ ଦୂରତାରେ ମେଣ୍ଟେନ୍ କରିକି ଦୂରତାର ମେଣ୍ଟେନ୍ କରିକି ରହୁଛୁ। ତ ଅନଲାଇନ୍ ପାଠପଢ଼ାରେ ଯେତିକି ଆମକୁ ମିଳୁଥିଲା ପାଠପଢ଼ା ସହଯୋଗ ମିଳୁଥିଲା ଟିଚରଙ୍କର, ଏଇଟାରେ ଅଧିକ ଉପଯୋଗ ମିଳୁଛି। ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ କରୁଛି, କାହିଁକିନା ସ୍କୁଲ ଖୋଲିବାରୁ ଆମର ଡାଉଟ୍ ଯେଉଁଟା ଥିଲା ସେଇଟା କ୍ଲିୟର ହୋଇପାରୁଛି। ମୁଁ ପବିତ୍ର ମୋହନ ଖାଡ଼ଙ୍ଗା, ପ୍ରଧାନ ଶିକ୍ଷକ, ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ ଡଙ୍ଗରପଡ଼ା, ଦେଉଳି ଜିପି, ବେଗୁନିଆ ବ୍ଲକ। ଦୀର୍ଘ 9 ମାସରୁ ଉର୍ଦ୍ଧ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିଲା। ଏହାର କାରଣ ହେଉଛି ମହାମାରୀ କରୋନାର ପ୍ରଭାବରେ ସାରା ବିଶ୍ୱ କବଳିତ ହୋଇଥିଲା ବେଳେ ସେହି ଅନୁଯାୟୀ ଆମର ସରକାର ତାକୁ ଦୀର୍ଘ 9 ମାସ କାଳ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଜୀବନ ସୁରକ୍ଷା ପାଇଁକି ବିଦ୍ୟାଳୟ ବନ୍ଦ କରିଥିଲେ। ଆଜି 8/1/2021 ତାରିଖ ଶୁକ୍ରବାର କେବଳ ଦଶମ ଶ୍ରେଣୀ ହାଇସ୍କୁଲ ସ୍ତରରେ ଦଶମ ଶ୍ରେଣୀଟି ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାରୁ ଆମେମାନେ ଖୁସି ଅନୁଭବ କରୁଛୁ। ଗାଇଡ୍ଲାଇନ୍ ଅନୁଯାୟୀ, କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ସମ୍ପୂର୍ଣ୍ଣ ଭାବରେ ତାକୁ ମାନି ଆମେ ବିଦ୍ୟାଳୟକୁ ଆଜି ଖୋଲିଛୁ। ଆ ପୂର୍ବରୁ ସରକାର ନିର୍ଦ୍ଦେଶ ଅନୁଯାୟୀ ଷ୍ଟାଫ୍ ମିଟିଂ, ଏସ୍ଏମ୍ସି ଏସ୍ଏମ୍ଡିସି ମିଟିଂ ଏବଂ ଗାର୍ଡିଆନଙ୍କ ମିଟିଂ ଆମେ କରିଦେଇଛୁ। ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା କିଭଳି ଦିଆଯିବ ଏବଂ କିଭଳି କୋଭିଡ୍ ନିୟମ ମାନିକି ଆମେ ଚଳିବାକୁ ପଡ଼ିବ, ଆମେ ବିଦ୍ୟାଳୟ ଭିତରେ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ, ଆମେ ସମ୍ପୂର୍ଣ୍ଣ କୋଭିଡ୍ ନିୟମ ମାନିବ କିଭଳି ପିଲା ସେଇଟା ଆମ ଦାୟିତ୍ୱ, ଏବଂ ବିଦ୍ୟାଳୟ ଗଲା ପରେ ରାସ୍ତାରେ ଯେଉଁ ଯିବେ ଘରେ ପହଞ୍ଚିଲା ପର୍ଯ୍ୟନ୍ତ କାହା ସାଙ୍ଗେ ମିଶିବେ ନାହିଁ ଏବଂ କାହାକୁ କୌଣସି ଜିନିଷ ହସ୍ତାନ୍ତର କରିବେ ନାହିଁ, ଏ ପରାମର୍ଶ ମଧ୍ୟ ପିଲାଙ୍କୁ ଦିଆହେଇଛି। ଆଜି ବି ନୋଟିସ୍ ବୁଲିଯାଇଛି ଏବଂ ଅଭିଭାବକମାନେ ଘରେ ମଧ୍ୟ ସେହି ପ୍ରକାର ପରାମର୍ଶ ଦେବାକୁ ମିଟିଂରେ ଆମର ପାସ୍ ହୋଇଯାଇଛି। ଏବଂ ଆଜି ଆମର 77 ପିଲାଙ୍କ ମଧ୍ୟରୁ 68 ପିଲା ବିଦ୍ୟାଳୟ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ସମ୍ମତିପତ୍ର ଗାର୍ଡିଆନଙ୍କର ଆମେ ଘରେ ଘରେ ପହଞ୍ଚାଇଥିଲୁ। ଯାହା ହେଉ, ଆଜି 77-68 ପିଲା ବିଦ୍ୟାଳୟରେ ଉପସ୍ଥିତ ହୋଇଛନ୍ତି, ଯାହାକି ଏକ ଖୁସିର କଥା ଏବଂ ଏଥିରୁ ପ୍ରମାଣ ମିଳୁଛି ଯେ ଗାର୍ଡିଆନ ଆଉ ଛାତ୍ରଛାତ୍ରୀ କେତେ ବ୍ୟାକୁଳ ହୋଇକି ଥିଲେ ବିଦ୍ୟାଳୟ ଖୋଲିବା ପାଇଁ। ଖୋର୍ଦ୍ଧାରୁ ହରପ୍ରସାଦ ନାଥଙ୍କ ରିପୋର୍ଟ, ଆମ୍ ଟିଭି।